ସର୍ବଶାନ୍ତ କରିଦେଲା ନିଆଁ। ଘର ଜଳି ଯାଇଥିବା ବେଳେ ଏବେ ଦାଣ୍ଡର ଭିକାରୀ ପାଲଟିଛନ୍ତି ପୁରା ପରିବାର। ନିଆଁରେ ପୋଡ଼ି ଯାଇଛି ସବୁ ସ୍ୱପ୍ନ। ଝିଅର ବାହାଘର ପାଇଁ ବିଧବା ମାଟିଏ ଯାହା ଟଙ୍କା ଓ ଗହଣା ରଖିଥିଲା ସେ ସବୁ ଏବେ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଲୁହ ଗଡ଼ାଇବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି ବ୍ରହ୍ମଗିରି କୁସୁବେଣ୍ଟି ପଞ୍ଚାୟତ ଗୋଲରା ଗାଁରେ। ଗତ 18 ତାରିଖ ରାତିରେ ବାସନ୍ତୀ ମହାରଣାଙ୍କ ଘରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ସବୁ କିଛି ଜଳିଗଲା। ଏବେ ପାଉଁଶ ତଳୁ ନିଜର ସ୍ୱପ୍ନ ଅଣ୍ଡାଳୁଛନ୍ତି ମା ଝିଅ। ମୁଁ ତ ମାଇପି ଲୋକ ଏ ଘରେ ତ ନଥିବି, ସବୁ ଜଳିଗଲା। ଜିନିଷପତ୍ର ଯାହା ସବୁ କିଣିଥିଲି ପିଲା ପାଇଁ ସବୁ ପୋଡ଼ି ଜଳିଗଲା। ସୁନା ରୂପା ପରିବାର ଆଉ କେମିତି ଚଳେ? ମୋର ଧନ ନାହିଁ, ଜନ କିଛି ନାହିଁ। ମୁଁ ମାଗି ଯାଇଥିଲା ହେଲା ଚଳେ, କିଛି ମୋର ବିଲ ନାହିଁ, ବାରି ନାହିଁ, କିଛି ନାହିଁ। ମୁଁ ଶୋଇଥିଲି, ଉଠିଲା ବେଳକୁ ନିଆଁ ହଉଛି। ମୁଁ ଆଉ କିଛି ଜାଣିପାରିଲିନି କି କିଛି କଡ଼ାକଡ଼ି କରିପାରିଲିନି। ସବୁ ପୋଡ଼ିକିରି ଜଳିଲା। ପିଲା ପାଇଁ ବାହାର କରିବାକୁ ସବୁ ଜିନିଷପତ୍ର ରଖିଥିଲି, ସୁନା ରୂପା ସବୁ ପୋଡ଼ିଲା। ବର୍ତ୍ତମାନ ତାଙ୍କ ଘରର ପରିସ୍ଥିତି ଯାହା ବୋଧେ, ଯଦି ଆମର ସେ 18 ଆମ କୁସୁମିଣ୍ଟି ଗ୍ରାମ ପଞ୍ଚାୟତରେ ଯେତେଟା ପରିବାର ଅଛନ୍ତି ସବୁଠୁ ନିମ୍ନମାନର ପରିବାର ବୋଧେ ଏଇ ପରିବାରଟା, ଯାହାର ସ୍ୱାମୀ ନାହିଁ, ପୁଅ ମେଣ୍ଟାଲ, କେବଳ ଗୋଟେ ଝିଅକୁ ନେଇକରି ବର୍ତ୍ତମାନ ତାଙ୍କ ସଂସାର। ସେ ଝିଅ ପାଇଁ ଯାହା ଆସବାବପତ୍ର ରଖିଥିଲେ ସେତକ ଧ୍ୱଂସ ହୋଇଗଲା ଏଇ ବର୍ତ୍ତମାନ ଅଗ୍ନିକାଣ୍ଡରେ। ଯାହା ଆମ ଗାଁର, ଆମ ଗାଁ ସହିତ ଆମ ପଞ୍ଚାୟତ ଲୋକ ଭାରି ଦୁଃଖିତ। ତେଣୁ ମୋର ବିଶେଷ କରି ଅନୁରୋଧ ସରକାରଙ୍କ ପାଖରେ, ତହସିଲଦାର, RI, ତାକୁ ତାଙ୍କର ଯଦି ସଠିକ କ୍ଷତିପୂରଣ ଦେବ, ବିଶେଷ ଆମ ଗାଁ ସହିତ ଆମ ପଞ୍ଚାୟତ ଖୁସି ହେବେ। ମୁଁ ଏତିକି ନିବେଦନ ରଖୁଛି ସରକାରଙ୍କ ପାଖରେ। 15 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ କଷ୍ଟରେ ପୁଅ ଝିଅଙ୍କୁ ବଡ଼ କରିଥିଲେ ବାସନ୍ତୀ। ଜମି ବାଡ଼ି କିଛି ନଥିବା ବେଳେ ଏଇ ଘର ଖଣ୍ଡିକ ଥିଲା ସାହା ଭରସା, ଏବେ ତାହା ମଧ୍ୟ ନାହିଁ। ପୁଅର ଦେହ ଖରାପ ଥିବା ବେଳେ ବଢ଼ିଲା ଝିଅକୁ ଧରି କୁଆଡ଼େ ଯିବେ ତାକୁ ନେଇ ଚିନ୍ତା ବଢ଼ିଛି। ତେଣୁ ଅଗ୍ନି ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ବହୁତ ଅସୁବିଧାରେ ତ ଚଳୁଥିଲୁ, କିନ୍ତୁ ତ ଏ ରାତିରେ ଏମିତି ହେଲା ବୋଲି କେହି ବି ଜାଣିପାରିଲୁନି ଯେ କେମିତି ହେଲା ବୋଲି। ତ ଦେଖୁଛୁ ଯାହା ସାହାଯ୍ୟ ଆପଣମାନେ କରିବେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଘର ପଡ଼ିଲା, ଏ ଖବର ପାଇ ଆମେ ସଙ୍ଗେ ସଙ୍ଗେ ପହଞ୍ଚିଥିଲୁ ଘଟଣାସ୍ଥଳରେ। ଘଟଣାସ୍ଥଳରୁ ମଧ୍ୟ ବ୍ରହ୍ମଗିରି ଦମକଳ ଅଫିସକୁ ଖବର କରିଥିଲୁ, ପହଞ୍ଚିଥିଲେ, ଏବଂ ସ୍ଥାନୀୟ ତହସିଲଦାରକୁ ମଧ୍ୟ ଫୋନ୍ କରିଥିଲୁ। ସେ ଆସିକରି ଆଜି ସକାଳେ ତାଙ୍କର ତଦନ୍ତ କରି ଫେରିଛନ୍ତି। ଆବଶ୍ୟକ ସ୍ଥଳେ ଯାହା ଯାହା ସରକାରୀ ସୁବିଧା ସବୁ ପ୍ରକାର ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ସରକାରୀ ସୁବିଧାକୁ ଆମେ ଅପେକ୍ଷା କରିନେଉ। ଗୋଟେ ମାନବିକତା ଦୃଷ୍ଟିକୋଣରୁ ପଞ୍ଚାୟତ ଏଇଭଳି ବିପଦରେ ଏବଂ ଏଭଳି ଦୁର୍ଦ୍ଦିନରେ ସେ ପରିବାର ପାଖରେ ଛିଡ଼ା ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଘର ଜଳି ଯାଇଥିବା ବେଳେ ଭୋକ ଉପାସରେ କଟୁଛି 3 ପ୍ରାଣୀଙ୍କ ଜୀବନ। ଏଭଳି ସ୍ଥିତିରେ କେବେ ମିଳିବ ଅଗ୍ନି ବିପନ୍ନଙ୍କୁ ସହାୟତା, ତାହାକୁ ଅପେକ୍ଷା। ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।